ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ତ ନାରୀ ନିର୍ଯାତନା ଏକ ଗମ୍ଭୀର ସାମାଜିକ ସମସ୍ୟା, ଯେଉଁଟା ପ୍ରତିଦିନ ଦେଖିବାକୁ ଏବେ ମିଳୁଛି। ତ ଏହି ସମସ୍ୟା ଆଧାରିତ ଗୋଟେ ସୁନ୍ଦର ଭାଷଣଟେ ମୁଁ ପ୍ରସ୍ତୁତ କରିଛି। ଚାଲନ୍ତୁ ସେ ଭାଷଣକୁ ଶୁଣିବା ଏବଂ ଜାଣିବା। ସମ୍ମାନିତ ଅଧ୍ୟକ୍ଷ ମହୋଦୟ, ଆଦର୍ଶ ଶିକ୍ଷକମାନେ, ପ୍ରିୟ ଭାଇ ଓ ଭଉଣୀ, ଆଜି ଆମେ ଏଠାରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ବିଷୟ ନାରୀ ନିର୍ଯାତନା ଉପରେ ଆଲୋଚନା କରିବାକୁ ଏକତ୍ରିତ ହୋଇଛୁ। ନାରୀ ଏକ ସମ୍ମାନିତ ସ୍ଥାନର ଅଧିକାରୀ। ସେ ମା, ଭଉଣୀ, ଜୀବନ ସଙ୍ଗିନୀ ଓ କର୍ମଯୋଦ୍ଧା ହୋଇ ସମାଜର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାନ୍ତି। କିନ୍ତୁ ଦୁଃଖର କଥା ହେଉଛି ଯେ ଆଜି ମଧ୍ୟ ନାରୀମାନେ ବିଭିନ୍ନ ପ୍ରକାରର ନିର୍ଯାତନାର ଶିକାର ହେଉଛନ୍ତି। ଏହା କେବଳ ଗ୍ରାମୀଣ କିମ୍ବା ଗରିବ ସ୍ତରରେ ନୁହଁ, ବରଂ ସବୁ ସ୍ତରରେ, ସବୁ ଅଞ୍ଚଳରେ ଏହି ଅନ୍ୟାୟ ଚାଲିଛି। ନାରୀ ନିର୍ଯାତନାର ଅନେକ ପ୍ରକାର ଅଛି: ଶାରୀରିକ, ମାନସିକ, ଆର୍ଥିକ ଓ ସାମାଜିକ। ବିବାହ ପରେ ଦେୟଜ ନେଇ ନିର୍ଯାତନା, କାର୍ଯ୍ୟସ୍ଥଳରେ ଯୌନ ଉତ୍ପୀଡ଼ନ, ଶିଶୁବେଲାରୁ ଦେହଜାତ ଅପମାନ, ଏହା ସବୁ ନାରୀଙ୍କୁ ଆତ୍ମସମ୍ମାନ ଓ ସୁରକ୍ଷାର ଅଧିକାରରୁ ବଞ୍ଚିତ କରୁଛି। ଅନେକ ମାମଲା ରିପୋର୍ଟ ହେଉନି, କାରଣ ନାରୀମାନେ ଆଜି ମଧ୍ୟ ଆତଙ୍କିତ, ଲଜ୍ଜିତ ଓ ସମାଜର ଭୟରେ ଚୁପ୍ ରହିଯାନ୍ତି। ଏହି ସମସ୍ୟାକୁ ମାତ୍ର କାନୁନ ଦ୍ୱାରା ସମାଧାନ କରାଯିବ ନାହିଁ, ବରଂ ମନୋବୃତ୍ତିରେ ବଦଳ ଆଣିବା ଆବଶ୍ୟକ। ନାରୀଙ୍କୁ ସମାଜରେ ସମ୍ମାନ ଦେବା, ସେମାନଙ୍କୁ ଶିକ୍ଷା, ନିଯୁକ୍ତି ଓ ସ୍ୱାଧୀନତା ଦେବା ଏବଂ ଅନ୍ୟାୟର ବିରୋଧରେ ନିଃସଙ୍କୋଚ ହୋଇ ମୁହଁ ଖୋଲିବା ଦରକାର। ଶିଶୁବେଲାରୁ ପୁରୁଷ ଓ ନାରୀ ଦୁଇ ଲିଙ୍ଗକୁ ସମାନ ମୂଲ୍ୟବୋଧ ଓ ନୀତି ଶିଖାଯିବା ଦରକାର। ସରକାର ବିଭିନ୍ନ କାନୁନ ଆଣିଛି, ଯଥା ଦେୟଜ ପ୍ରଥା ବିରୋଧ ଆଇନ, ଗୃହହିଂସା ବିରୋଧ ଆଇନ, ମହିଳା କମିଶନ ଇତ୍ୟାଦି। କିନ୍ତୁ ଏହା ସତ୍ୟ ଯେ କେବଳ ଆଇନ ରହିଲେ ହେବନି, ତାହାକୁ କଢ଼ିବା ପାଇଁ ଜନସାଧାରଣର ଜାଗୃକତା ଅତ୍ୟାବଶ୍ୟକ। ସେମାନେ ଅନ୍ୟାୟ ମାନିବାକୁ ନୁହଁ, ବରଂ ତାହା ଭିତରେ ଅନ୍ତର୍ନିହିତ ଶକ୍ତିକୁ ଜାଣି ସ୍ୱାଧୀନ ଓ ଗରିମାମୟ ଜୀବନ ଜୀଇଁବା ପାଇଁ ଅଧିକାର ରଖନ୍ତି। ଏହି ନିର୍ଯାତନା ଶେଷ ହେବା ଦିନ ତେବେ ଆସିବ, ଯେତେବେଳେ ସମସ୍ତେ ନାରୀଙ୍କୁ ମାନବ ଭାବେ ଦେଖିବେ, ଦ୍ରବ୍ୟ ଭାବେ ନୁହଁ, ସମାନ ଅଧିକାରର ଏକ ସଜୀବ ଉଦାହରଣ ଭାବେ। ଉପସଂହାରରେ କହିବାକୁ ଚାହୁଁଛି ଯେ ନାରୀମାନେ ଶକ୍ତି, ସୃଷ୍ଟି ଓ ସମ୍ବେଦନାର ପ୍ରତୀକ। ଏମିତି ଶକ୍ତିକୁ ଦମନ କରିବା ନୁହେଁ, ଉନ୍ନତିରେ ସାମିଲ କରିବା ଆମ ସମାଜର ପ୍ରଧାନ ଦାୟିତ୍ୱ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।